ହାତୀ ପଲର ଆତଙ୍କ ଜାରି ଘର ଭାଙ୍ଗିବା ସହିତ ଉଜାଡ଼ିଲେ ଫସଲ ହାତୀ ପଲଙ୍କ ଥମିବାର ନାଁ ନେହୁନି ହାତୀ ଆତଙ୍କ ବଢ଼ି ଚାଲୁଛି ଭାଙ୍ଗୁଛି ଘର ଉଜାଡ଼ୁଛି ଫସଲ ଚିନ୍ତାରେ ଚାଷୀ ଭୟଭୀତ ଗ୍ରାମବାସୀ ମଧ୍ୟ ଭୟଭୀତ ହୋଇଯାଇଛନ୍ତି ଯାହା ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ରେଞ୍ଜ ଅଞ୍ଚଳରେ ଦେଖିବାକୁ ମିଳୁଛି ଏଠାରେ 26ଟି ହାତୀ ପଲଙ୍କ ଆତଙ୍କ ଜାରି ରହିଛି ଗତକାଲି ବିଳମ୍ବିତ ରାତିରେ 3ଟି ଘର ଭାଙ୍ଗିବା ସହିତ ବ୍ୟାପକ ଧାନ ଫସଲ ଖାଇବା ସହିତ ନଷ୍ଟ କରିଛନ୍ତି ଗତ 10 ଦିନ ମଧ୍ୟରେ 10ରୁ ଅଧିକ ଘର ଭାଙ୍ଗିଲେଣି ହାତୀପଲ ବର୍ତ୍ତମାନ ଲଘୁଚାପ ଲଗାଣ ବର୍ଷା ଯୋଗୁଁ ଚାଷୀ ଧାନ ଫସଲ କାଟି ଅମଳ କରିପାରିନଥିବା ବେଳେ ଯାହା ଅମଳ କରି ରଖିଥିଲେ ଏହି 26ଟି ହାତୀପଲଙ୍କ ଦ୍ୱାରା ଏସବୁ ଫସଲ ନଷ୍ଟ ହୋଇଥିବାରୁ ଚାଷୀ ମୁଣ୍ଡରେ ପଡ଼ିଛି ଚଡ଼କ ମୁଁ ପୃଥିବୀରାଜ ମହାନ୍ତ ମୋ ଗାଁ ନାଁ ହେଲା ଅରିୟମ କାଲି ରାତି 2:30 ପାଖାପାଖିରେ 4ଟି ହାତୀ ଆସିକି ଘର ଭାଙ୍ଗିକି ଧାନ ଆଉ ଚାଉଳ ସବୁ ଖାଇଦେଇଛନ୍ତି ମିନିମମ 2 ବୁରା ଚାଉଳ ଥିଲା ଆଉ ଧାନ ଆନୁମାନିକ ମୁଁ କହୁଛି ଗୋଟେ ବଡ଼ ବୁରାରେ ଥିଲା ସେଇଠି ପାଖାପାଖି 3-4 ବସ୍ତା ଧାନ ଖାଇଛନ୍ତି ବଡ଼ ବୁରାରେ ମୁଁ ଏତିକି ଚାହୁଁଛି ଯେ କ୍ଷତିପୂରଣ କିଛି ଦେଲେ ମୁଁ ଖୁସି ହୁଅନ୍ତି ଯେହେତୁ ଏତେ ସବୁ ନଷ୍ଟ ହୋଇଛି ସେପଟ କାନ୍ଥଟା ବି ବହୁତଟା ନଷ୍ଟ ହୋଇଛି ତ ମୁଁ ଚାହୁଁଛି କ୍ଷତିପୂରଣ ଦେଲେ ମୁଁ ଟିକେ ଖୁସି ହୋଇଥାନ୍ତି ଆଉ ଏଇ 26ଟିକିଆ ହାତୀପଲ ଠାକୁରମୁଣ୍ଡା ରେଞ୍ଜର ଅନ୍ଧାରୀଖଣ୍ଡ ଆମ୍ବବେଡ଼ା ବୋଡ଼ି ବଗବସା ପଡ଼ିଆବେଡ଼ା ଗୌରୀଗଦା ବାଲିପୋଷି ତାଳପଦା ଆଦି ଗ୍ରାମରେ ବ୍ୟାପକ କ୍ଷୟକ୍ଷତି କରିଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ଓରିଓମ୍ ଏବଂ ଖସାକୁଦର ଗ୍ରାମରେ 3ଟି ଘର ଭାଙ୍ଗିବା ସହିତ ବହୁ ଧାନ ବିଡ଼ା ଖାଇବା ସହିତ ନଷ୍ଟ କରିଛି ଆଜି ପୁରୁଣା ପାଣି ସଂରକ୍ଷିତ ଜଙ୍ଗଲରେ କିଛି ହାତୀ ରହିଥିବା ବେଳେ ଆଉ କିଛି ଗୋରାସ ଗ୍ରାମ ଜଙ୍ଗଲ ନିକଟରେ ରହିଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି ହାତୀପଲଙ୍କୁ ଘଉଡ଼ାଇବାକୁ ବନ ବିଭାଗ ଏବଂ ଗ୍ରାମବାସୀ ଉଦ୍ୟମ ଜାରି ରଖିଥିଲେ ବି ସମ୍ପୂର୍ଣ୍ଣ ଫେଲ୍ ହୋଇଛନ୍ତି ଯାହାଫଳରେ ଆଖପାଖ 30-40ଟି ଗ୍ରାମର ଲୋକେ ଏବେ ଆତଙ୍କିତ ଅବସ୍ଥାରେ ରହୁଛନ୍ତି ଅନ୍ୟପଟେ କ୍ଷତିଗ୍ରସ୍ତ ପରିବାର ଏବଂ ଚାଷୀ ସରକାରୀ କ୍ଷତିପୂରଣ ଅର୍ଥ ପାଇବାର ବିଳମ୍ବ ହେଉଥିବାରୁ ଅସନ୍ତୋଷ ସୃଷ୍ଟି ହେଉଛି ଯାହା ଆଗାମୀ ଦିନରେ ପ୍ରଶାସନ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିବାର ଆଶଙ୍କା ରହିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ ଉତ୍କଳ ଖବର।